हाय एवरीबॉडी, वेलकम बैक टू बागदेव ट्यूटर। तुम समेटिव असेसमेंट टू एग्जामिनेशन पाई आमे इंग्लिश रो एग्जाम पैटर्न विषय डिटेल भाव में यह वीडियो आमे डिस्कशन करें। एवं तुम एग्जाम पैटर्न बहुत इजी एवं गोटे पिला जदि चाहिबो 90% पूरा सहज रखि पारि बुझेल। एत्ते सहज है एग्जाम पैटर्न, तेणु गोटे थर एग्जाम पैटर्न देखिदेला पर ही तुम जानिबो। एवं डिटेल भाव में लास्ट को कहबी जे एग्जाम पैटर्न टा केमिति तुम्हार सहज हो जाए तुम्हें केमिति कम पढ़ी अधिक मार्क रखिपार बुझेल। ये 80 मार्क तुम परीक्षा होगी जहाँ भी एग्जाम पैटर्न अच्छी एत सहज एग्जाम पैटर्न गोटे पिला जब चाहब अल्प परिश्रम कर अधिक मार्क रखिपार बुझेल। यहाँ मुझे भिडियो लास्ट को कहबी, तेनाली प्रथम आम इंग्लीश डिटेल भाव में एग्जाम पैटर्न टी आलोचना करदे। तो देख तुमको 2 घंटा समय मिल, फुल मार्क हूँ 80 मार्क और 20 मार्क आज रहा 100 मार्क रुरा तुम स्कूल डिसाइड करेंगे तुमको कैसे मार्क दिखे। तुम ऑब्जेक्टिव टाइप गोटे पेपर हम आ गए सब्जेक्टिव टाइप पेपर हम। यहाँ ऑब्जेक्टिव टाइप पेपर 1 घंटा, सब्जेक्टिव टाइप पेपर 1 घंटा। ऑब्जेक्टिव टाइप तुम मल्टीपल चॉइस क्वेश्चन से आस 50टा टोटल है 50 मार्क, गोटे क्वेश्चन गला 1 मार्क लगे। एवं जो मल्टीपल चॉइस क्वेश्चन आसो यूटो तुम डिटेल टेक्स्ट आस नॉन डिटेल टेक्स्ट आस ग्रामर आस 50 मार्क तुम 30 मार्क डिटेल टेक्स्ट आउ नॉन डिटेल टेक्स्ट अर्थात प्रोज पोएट्री आउ स्टोरी रु आस 30 मार्क आउ ग्रामर रु आस तुम 20 मार्क मल्टीपल चॉइस क्वेश्चन। तेल जब तुम्हें भल भाव में पढ़ुच एवं एम सी गुडा जब प्राक्ट करुच आम जो टप एम सी गुडा डिस्कसन करुचे टप 500 एम सी क्यूज जब तुम प्राक्ट करुच मुझ तुमको 100 आउ 1% तुम कह कथा दूसरी जे जब तुम्हें ये 500 एम सी क्यू मुखस्त कर दौ ताल 50टा जाक एम सी क्यू से ही भितर ही आस बुझेल। आम ग्रामर भी डिस्कसन करवा बुझल, तेणु यही टप एम सी गुडाक जो आम डिस्कसन करें प्राक्ट करके मुखस्थ कर दौ सब जाक मन रखी दौ मु 100 आउ 1% तुमको कथा दूसरी ये 50 रु 50 तुम्हें निश्चित भाव रख 50 रु 50 न रहा भी 47+ मार्क तुम्हें आराम से इंग्लीश रखिदेव ऑब्जेक्टिव। तेल ऑब्जेक्टिव 47+ रखिदेल पूरा आराम हो गला बुझेल। देख ए समय रही एतक दिन जब तुम्हें भल भाव प्राक्ट करुच तेल 47+ मार्क तुम्हें रखिपार ऑब्जेक्टिव टाइप क्वेश्चन लेकिन मुझे कल ठूँ इंग्लीश ग्रामर क्लास स्टार्ट करदेवी एम सी यू क्लास बुझिपाल। तेणु आउ इंग्लीश जो पे मैंने पूर्व भिट गुड़ाक देखी ना एम सी यू गुड़ाक से प्ले लिस्ट भर जा देखिपर। ताप देख ऑब्जेक्टिव सरला तर सब्जेक्टिव पेपर देख मैंने सब्जेक्टिव पेपर के इजी देख तुम निजे हाब तुम तीन टोटाल तीन नंबर के 3 सब्जेक्टिव टाइप क्वेश्चन है मैं 1 नंबर 2 नंबर 3 नंबर होगी आसो एवं प्रत्येक नंबर 10 मार्क लाखे पड़ो टोटाल है 30 मार्क। 1 नंबर जो क्वेश्चन आसो प्रोज आउ पोएट्री रु अल्टरनेटिव क्वेश्चन आसो मैंने 1 नंबर पड़ा एवं दुईटा क्वेश्चन आसो गोटे क्वेश्चन खेला 5 मार्क और टोटाल है 10 मार्क मैंने प्रोज रु गोटे क्वेश्चन बजला देख ये लिखीदे 1 नंबर आसला 1 नंबर सब्जेक्टिव 1 नंबर ए रे गोटे क्वेश्चन देव तार अर में आउट क्वेश्चन देव तर 1 नंबर बी रे गोटे क्वेश्चन देद तार अर में आउट क्वेश्चन देव बुझल। बोथ प्रोज आउ पोएट्री रु धर जाओ प्रोज रु पड़ा प्रोज रि गोटे क्वेश्चन देला प्रोज रु आउ गोटे अर में आउट क्वेश्चन देवर ये पोएट्री गोटे क्वेश्चन पड़ा पोएट्री अर में आउट क्वेश्चन देला तामने जदि गोटे पिला को ये क्वेश्चन आसुनी तेल से क्वेश्चन लिखिपार गोटे पिला जब ये क्वेश्चन आसुनी तेल ये क्वेश्चन लिखिपार बुझे ना। तेणु तुम माना बहुत अल्टरनेटिव ऑप्शन रहा तेल एग्जाम पैटर्न तुम्हें आगु अवश्य रोला कि आगु कह कम एग्जाम पैटर्न आहुरी सहज हो जाए बुझेल। तेल बुझेल 1 नंबर एमती क्वेश्चन आसो 2टा लंग क्वेश्चन आसो अर्रे पड़ बुझल तुम जो आसुव तुम से लिखिपार सब्जेक्ट जो प्रोज रु आस मैंने स्टोरी जो गपर आस भर आस बुझल प्रोज रु आस पोएट रु आस 2 नंबर कौन हम ना 2 नंबर में तुम गोटे एसे लिखा जाइए धर जाओ गोटे पिला को एसे आसुनी देख एसे लिखा देख 10 मार्क बुझल धर जाओ गोटे पिला को एसे आसला है एसे जब लिख 200 वर्ड भितर तेल ये 10 मार्क एवं अल्टरनेटिव एसे पड़ थोड़ा 3टा एसे पड़ है तीन टा एसे पड़ 2 नंबर में 3टा एसे पड़ अर अर होनटा भितर तुमको जो एसेटा आसूसी तुम्हें से एसेटा लिखिपार 10 मार्क बुझेगा। धर जाओ गोटे पिला को एसे आसुनी कि से एसे पढ़े कि लेटर आउ आप्लिकेसन आसूसी से मारदेला मैडम कहीं कहीं जब लेटर रईटिंग लिखित लेटर लिखी आसो समस्त लेटर लिखिदे 5 मार्क होगा आप्लिकेसन समस्त लिखा हो आप्लिकेसन लिखिदे 5 मार्क है कैसे वार्ड में लिखो ना 100 वार्ड लिख मैंने के देख तेणु आउ जो पे
ଏସେ ଘୋଷି ଦେଇଛ ଘୋଷି ଦେଇଛ, ମାନେ ଯେଉଁ ଯୁବିଲାଙ୍କୁ ଏସେ ଲେଖିବା ଆସୁଛି ଆସୁଛି, କିନ୍ତୁ ମୁଁ ଏଠାରେ ରେକମେଣ୍ଡ କରିବି ଯୁବିଲାଙ୍କୁ ଏସେ ଲେଖି ନ ଆସୁଛି ସେମାନେ ଲେଟର ରାଇଟିଂଟା ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ଆଉ ଆପ୍ଲିକେସନଟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ଆଉ ଏସେ ଜମାରୁ ପଢ଼ ବୁଝିଲ, ଏସେ ଜମାରୁ ପଢ଼ ନାହିଁ, ଲେଟର ରାଇଟିଂ ଆପ୍ଲିକେସନ୍ ପ୍ରାକ୍ଟିସ୍ କରିଦିଅ, 5 ମାସ 10 ମାର୍କ ରଖିଦେବ, ସେତିକିରେ କାମ ଶେଷ ବୁଝିଲ, ତୁମକୁ ଏକ୍ସଟ୍ରା କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ ବୁଝିଲ। ଆଉ ତୁମେ ଦେଖ ଏବେ ଯଦି ପଢ଼ୁଛ, ତୁମେ ଯେଉଁ ପଢ଼ୁଛ ଏବେ ଏସେ ଲେଟର ଆପ୍ଲିକେସନ୍ ଏ ତିନିଟାକୁ ଏକାଥରେ ପଢ଼ ନାହିଁ, ଯଦି ପଢ଼ୁଛ ଲେଟର ଆଉ ଆପ୍ଲିକେସନ୍ ପଢ଼ୁଛ ଆପ୍ଲିକେସନ୍ ପଢ଼, ଯଦି ଲେଟର ଆଉ ଆପ୍ଲିକେସନ୍ ପଢ଼ିବନି ତାହେଲେ ଏସେ ପଢ଼ ବୁଝିଲ। ଯଦି ଏସେ ପଢ଼ୁଛ ମନେ ରଖ, ଯଦି ଏସେ ପଢ଼ୁଛ ତାହେଲେ ଲେଟର ଆଉ ଆପ୍ଲିକେସନ୍ ଜମାରୁ ପଢ଼ନି, କିନ୍ତୁ ତୁମର ଭବିଷ୍ୟତ ପାଇଁ ଲେଟର ଆଉ ଆପ୍ଲିକେସନ୍ ଇମ୍ପୋର୍ଟାଣ୍ଟ, ତେଣୁ ଲେଟର ଆଉ ଆପ୍ଲିକେସନ୍ ତୁମେ ଜାଣିବା ନିହାତି ଦରକାର, କିନ୍ତୁ ଏକ୍ଜାମ୍ ପାଇଁ ଯଦି ତୁମେ ଲେଟର ଆଉ ଆପ୍ଲିକେସନ୍ ପଢ଼ୁଛ ତେଣେ ସମସ୍ତଙ୍କୁ ଲେଟର ଆଉ ଆପ୍ଲିକେସନ୍ ଲେଖି ଆସେ ବୁଝିଲ। ଯଦି ଏକ୍ଜାମ୍ ପାଇଁ ତୁମେ ପଢ଼ୁଛ କିଛି ପଢ଼ିବାର ଆବଶ୍ୟକତା ନାହିଁ, ଯଦି ଏସେ ପଢ଼ିବାକୁ ଚାହୁଁଛ ପଢ଼ିପାରିବ, ଯଦି ଏସେ ପଢ଼ିବାକୁ ଚାହୁଁନା ତାହେଲେ ଏସେ କିଛି ପଢ଼ିବାର ଆବଶ୍ୟକତା ନାହିଁ, ଲେଟର ଆଉ ଆପ୍ଲିକେସନ୍ ଫୋକସ୍ କର ବୁଝିଲ। ଆଇଦର ଏଇଟା ଆଇଦର ଏଇଟା ତୁମକୁ ଯେଉଁଟା ଠିକ ଲାଗୁଛି ତୁମେ କର। ତାପରେ 3 ନମ୍ବର ଦେଖ ବୁଝୁଛ ନା, କେତେ ମାନେ କେତେ ଏକ୍ଜାମ୍ କେତେ ସହଜ ହେଇଗଲା, ଦେଖ 3 ନମ୍ବର ଦେଖ, 3 ନମ୍ବର 3 ନମ୍ବର ଗୋଟେ ପ୍ୟାସେଜ୍ ପଡ଼ିବ, 5ଟା କୋଶ୍ଚିନ୍ ଦେଇଥିବ, ଗୋଟେ କୋଶ୍ଚିନ୍ ହେଲା 2 ମାର୍କ, ଟୋଟାଲ୍ ହେଲା 10 ମାର୍କ, ଏବଂ ତାର ଅର୍ରେ ପଡ଼ିବ ଟ୍ରାନ୍ସଲେସନ୍ ପଡ଼ିବ, ଟ୍ରାନ୍ସଲେସନ୍ଟା ହେଲା 5 ମାର୍କ, ଏବଂ ଗୋଟେ ରାଇଟିଂ ରିପୋର୍ଟ ରାଇଟିଂ ପଡ଼ିବ, ଆଉ ଗୋଟେ ଡାଇଲଗ୍ ପଡ଼ିବ ବୁଝିପାରିଲ, ରିପୋର୍ଟ ରାଇଟିଂ କିମ୍ବା ଡାଇଲଗ୍ ପଡ଼ିବ ସେଇଟା ହେଲା 5 ମାର୍କ। ଦେଖ ଏଠାରେ ଏଇଟା କେତେ ଇଜି ହେଲା, ଧର ଗୋଟେ ପିଲାକୁ ଟ୍ରାନ୍ସଲେସନ୍ ଆସୁନି କି ରିପୋର୍ଟ ରାଇଟିଂ ଆଉ ଡାଇଲଗ୍ ଆସୁନି, କିଛି ଦରକାର ନାହିଁ, କିଛି ଆଗ କିଛି ପଢ଼ିବା ଦରକାର ନାହିଁ, ତୁମେ ଅନସିନ୍ ପ୍ୟାସେଜ୍ ଉପରେ ଟିକେ ଯେଉଁ ପ୍ୟାସେଜ୍ ତୁମକୁ ସମସ୍ତଙ୍କୁ ଆସିବ ପ୍ୟାସେଜ୍ ପଢ଼ିଦେବ, ପ୍ୟାସେଜ୍ ପଢ଼ିକି 5ଟା କୋଶ୍ଚିନ୍ ଦେଇଥାଅ, ତାର ଆନ୍ସର୍ ଲେଖିପାରିବ, ତେଣୁ ପ୍ୟାସେଜ୍ଟାକୁ ଟିକେ ସମସ୍ତେ ଲେଖିଦେବ, ପ୍ୟାସେଜ୍ରେ ତୁମ 10 ମାର୍କ ରହିଗଲା, ଆଉ ରିପୋର୍ଟ ରାଇଟିଂ ଆଉ ଡାଇଲଗ୍ ଟ୍ରାନ୍ସଲେସନ୍ ଏଗୁଡ଼ା କିଛି ଲେଖିବାକୁ କହିଲେ ନାହିଁ ବୁଝିପାରିଲ। ଧର ଗୋଟେ ପିଲାକୁ ପ୍ୟାସେଜ୍ ଆସୁନି ତାହେଲେ ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ ଅଭ୍ୟାସ କର, କିନ୍ତୁ ମୁଁ ରିକମେଣ୍ଡ କରିବି ସେମାନେ ସମସ୍ତେ ପ୍ୟାସେଜ୍କୁ ଫଲୋ କର, ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ ଏହା କିଛି ଲେଖିବାର କିଛି ଯେଉଁ ପ୍ରାକ୍ଟିସ୍ କରିବା ଏବେ କିଛି ଆବଶ୍ୟକତା ନାହିଁ, କାହିଁକିନା ଅନସିନ୍ ପ୍ୟାସେଜ୍ରେ ତୁମେ ଆରାମସେ ମାର୍କ ରଖିଦେବ ବୁଝିଲ। ଏଇଟା ମୁଁ ପର୍ସନାଲି ମୁଁ ରିକମେଣ୍ଡ କରୁଛି, ଆଉ ତୁମକୁ ଯାହା ଭଲ ଲାଗୁଛି ତୁମେ କରିପାରିବ, ତୁମ ଯଦି ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ ଏହା ଭଲ ଲାଗୁଛି ତାହେଲେ ତୁମେ ଏଇଟା ଲେଖିପାରିବ ବୁଝିପାରିଲ, କିନ୍ତୁ ମୁଁ ରିକମେଣ୍ଡ କରୁଛି ତୁମେ ପ୍ୟାସେଜ୍ ଲେଖିବ, 5 ମାର୍କ 5ଟା କୋଶ୍ଚିନ୍ ପଡ଼ିବ, 10 ମାର୍କ ବୁଝିପାରିଲ, ମାନେ କେତେ ଇଜି ଦେଖ ତୁ ନିଜେ ହେବ କେତେ ଇଜି। ତୁମେ ଯଦି ଗୋଟେ ପିଲା ଧରାଯାଉ, ଗୋଟେ ପିଲାଟେ ଯିଏ ଚାଲାକିଆ ପିଲା, ସିଏ କ'ଣ କରିବ ଦେଖ, ଯିଏ ଅବଶ୍ୟ ଯିଏ ଟପର ତାକୁ ସବୁକିଛି ଆସୁଥିବ, ସିଏ ଗୋଟେ ଟପର ପିଲା ଯଦି ସିଏ କ'ଣ କରିବ, ସିଏ ଏମସିକ୍ୟୁ ଉପରେ ଫୋକସ୍ କଲା, ମୁଁ ଯେମିତି କହୁଛି ଏମସିକ୍ୟୁ ଉପରେ ବହୁତ ଫୋକସ୍ କର, ଏବଂ ବିଶେଷ କରିକି ମଲ୍ଟିପୁଲ ଚଏସ୍ର ଗ୍ରାମାର ଉପରେ ଟିକେ ଅଧିକ ଫୋକସ୍ କର, ତୁମେ ଯଦି ଗ୍ରାମାର ତା'ର ଷ୍ଟ୍ରଙ୍ଗ୍ ଅଛି ସେ ଆରାମସେ 47 କିମ୍ବା 48 ରଖିଦେବ ଆରାମସେ ବୁଝିଲ, 47 କିମ୍ବା 48 ସେ ଆରାମସେ ରଖିଦେବ, 50ରୁ 50ରୁ 50 କହୁନାହିଁ ବୁଝିଲ, କିନ୍ତୁ 47+ ରଖିଦେବ ଆରାମସେ ଗୋଟେ ପିଲା, ତେଣୁ ଧର 47 ଗୋଟେ ପିଲା ଧର 47 ରଖିଲା କିମ୍ବା 48 ରଖିଲା ବୁଝିଲ, ଧର 47 ରଖିଲା, ଓକେ 47 ରହିଗଲା, ତାହେଲେ ତାକୁ ନିଶ୍ଚିତ ଭାବରେ ପ୍ରୋଜ୍ ଆଉ ପୋଏଟ୍ରିର ଲଙ୍ଗ୍ କୋଶ୍ଚିନ୍ ଦୁଇଟା ଆସିବ, ତାହେଲେ ତା'ର 10 ମାର୍କ ରହିଗଲା, କେତେ ହେଇଗଲା 57 ମାର୍କ ହେଇଗଲା। ତାପରେ ଏସେ ଧରାଯାଉ ଗୋଟେ ପିଲାକୁ ଆସିଲାନି, ଦେଖ ଏସେ ତାକୁ ଆସିଲାନି ବୁଝିଲ, ଏସେ ଧରାଯାଉ ସେ ପ୍ରାକ୍ଟିସ୍ କରିନି ତାକୁ ଆସିଲାନି, କିଛି କଥା ନାହିଁ, ଏସେ ଲେଖିବନି ହାତ ମାରିବନି, ଲେଟର ଆଉ ଆପ୍ଲିକେସନ୍ ସମସ୍ତଙ୍କୁ ଆସିବ, ଲେଟର ଆଉ ଆପ୍ଲିକେସନ୍ ଲେଖିଥିଲ, 47+10+ ଇଏ ହେଇଗଲା 10, କେତେ ହେଇଗଲା 10 10 20, ଇଏ କେତେ 60 67 ମାର୍କ ହେଇଗଲା। ପୁଣି ଆଉ ଟ୍ରାନ୍ସଲେସନ୍ କିମ୍ବା ତାପରେ ହେଲା ଯେଉଁ କେତେ ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ଆଉ ଡାଇଲଗ୍ ଯେଉଁ ରହିଲା ଏଇଟା କିଛି ଲେଖିବାର ଆବଶ୍ୟକତା ନାହିଁ, ଅନସିନ୍ ପ୍ୟାସେଜ୍ ଗୋଟେ ପିଲା ଲେଖିଦେଲା 67+ କେତେ ହେଲା 77 ହେଇଗଲା, ତାହେଲେ 80 ମାର୍କରୁ ଗୋଟେ ପିଲା ରଖିଥିଲା କେତେ 77 ମାର୍କ ରଖିଥିଲା, ଧର କଟାକଟି ହେଇକି ତାର ମାନଙ୍କର ରହୁ 70 ମାର୍କ ରହୁ, ତାହେଲେ ସିଏ ଯେଉଁ 20 ମାର୍କ ଯେଉଁ ସ୍କୁଲରେ ଦେବେ ସେଇ 20 ମାର୍କରୁ କ'ଣ ଆଉ 15 କିମ୍ବା 20 ରହିବନି, କିମ୍ବା 80 ମାର୍କରୁ 75 ତ ନିଶ୍ଚିତ ଭାବରେ ରହିବ ନା, 75 ରହିଲା ଆଉ ସ୍କୁଲରେ କ'ଣ ମିନିମମ୍ 15 ମିଳିବନି, ତାହେଲେ 15 ମିଳିଲେ କେତେ ହେଲା 90 ମାର୍କ ହୋଇଗଲା ବୁଝୁଛନ୍ତି, 90 ମାର୍କ ହୋଇଗଲା, କିନ୍ତୁ ଏଇଟା ବହୁତ ମାନେ 90 ମାର୍କରୁ ଅଧିକ ପିଲା ତୁମେ ଆରାମସେ ରଖିପାରିବ, ଏଇଟା ମୁଁ ଗୋଟେ ନର୍ମାଲ ପିଲାମାନଙ୍କ ପାଇଁ ଗୋଟେ ହିସାବ କରୁଛି ବୁଝିଲ, ତାହେଲେ 90 ମାର୍କ ରଖିବା ଆଜିକା ଟାଇମ୍ରେ କେତେ ଇଜି ହେଇଗଲା ଦେଖ ବୁଝିପାରିଲ, ତେଣୁ ଅଳ୍ପ ପରିଶ୍ରମ କରିକି ତୁମେ ଅଧିକ ମାର୍କ ରଖିପାରିବ, ତେଣୁ ଏବେ ସମୟ ରହିଛି, ଏଇ ସମୟ ଭିତରେ ତୁମେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍କୁ ଅଧିକ ଟିକେ ପ୍ରାକ୍ଟିସ୍ କର ବୁଝିଲ, ମୁଁ କହିଦେବି ଦେଖ ଏମସିକ୍ୟୁ ପ୍ରାକ୍ଟିସ୍ କର ଏବଂ ଲଙ୍ଗ୍ କୋଶ୍ଚିନ୍ ଟିକେ ଭଲ ଭାବରେ ଘୋଷି ଦିଅ, ତାପରେ ଲେଟର ରାଇଟିଂ ଆଉ ଆପ୍ଲିକେସନ୍ ଉପରେ ଫୋକସ୍ କର ବୁଝିଲ, ଲେଟର ଆଉ ରାଇଟିଂ ଆଉ ଆପ୍ଲିକେସନ୍ ଯାକ ଆସୁଛି, ନ ପଢ଼ିଲେ ବି ହେବ କିଛି ଅସୁବିଧା ନାହିଁ, ହେଲେ ପରୀକ୍ଷା ପୂର୍ବ ଦିନ ଗୋଟେ ଥର ଦେଖିଦେବ ବୁଝିଲ, ଆଉ ଅନସିନ୍ ପ୍ୟାସେଜ୍ ଗୋଟେ ଦିନକୁ ଗୋଟେ ଲାଖେ ମାନେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର, ଟେଷ୍ଟ ଉପରେ ହାତ ଥିବ, ଆଉ ଏ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିଲା ନାହିଁ, ତାହେଲେ ତୁମର ଇଂଲିଶରେ କ'ଣ ହେଲା, ଇଂଲିଶରେ ଯଦି ତୁମେ ମୋଟାମୋଟି ଭାବରେ କହିବାକୁ ଗଲେ ଇଂଲିଶରେ ଯଦି ତୁମେ ଏଇ ଲଙ୍ଗ୍ କୋଶ୍ଚିନ୍ ଦୁଇଟାକୁ ବସିଦେଲ, ଲଙ୍ଗ୍ କୋଶ୍ଚିନ୍ ଟିକେ ପ୍ରାକ୍ଟିସ୍ କରିଦେଲ, ଆଉ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍କୁ ଅଭ୍ୟାସ କରିଦେଲ, ବିଶେଷ କରି ଗ୍ରାମାର୍କୁ, ତାହେଲେ ତୁମେ ଆରାମସେ 92% ମିନିମମ୍ ମାନେ 100ରୁ
ତୁମର ତ 90 ମିନିମମ୍ ତ ରହିବ ନା, 100ରୁ 90 ମାର୍କ ନିଶ୍ଚିତ ଭାବରେ ମିନିମମ୍ ରହିବ, ବୁଝିଲ? ମୁଁ ତୁମକୁ କଥା ଦେଉଛି, ନିଶ୍ଚିତ ଭାବରେ ପଢ଼ ଏମିତି ଆରମ୍ଭ ରଖିପାରିବ, ବୁଝିପାରିଲ? ତାହେଲେ ଇଏ ଥିଲା ଡିଟେଲ ନୋଟିଫିକେସନ ଯେଉଁ ଏକ୍ଜାମ୍ ପାଟର୍ନ ଇଂଲିଶର। ମୁଁ ଆଶା କରିବି ସମସ୍ତେ ନିଶ୍ଚିତ ଭାବରେ ଫଲୋ କରିକି ଏକ୍ଜାମ୍ ପାଟର୍ନ ଅନୁସାରେ ପଢ଼ିବ, ଗ୍ରାମାର ପ୍ରତି ଫୋକସ୍ କରିବ, ଆଉ ଏଠାରେ ଯେମିତି କହିଲି ଯେଉଁ ଲଙ୍ଗ୍ କୋଶ୍ଚିନ୍ ଉପରେ ଟିକେ ଫୋକସ୍ କରିଦେବ, ସରିଲା କାମ ସେତିକି, ଏତିକି ପଢ଼ିଲେ ତୁମେ ଆରାମସେ 90+ ମାର୍କ ରଖିପାରିବ, ଏଟା ମୁଁ ତୁମକୁ କଥା ଦେଉଛି, ବୁଝିପାରିଲ? ତାହେଲେ ଏଥି ସହିତ କ୍ଲାସ ଟିକେ ଏଣ୍ଡ କରିବା ପୂର୍ବରୁ ବା ଏଇ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସେମାନେ ନିଶ୍ଚିତ ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ ଦେଖିପାରିବ। ଏବଂ ବିଶ୍ୱନାଥ ମ୍ୟାଥ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବ, ଏବଂ ଏଠାରେ ରେଗୁଲାର ମ୍ୟାଥ କ୍ଲାସ୍ ହେଉଛି, ଏବଂ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ପ୍ଲେ ଷ୍ଟୋର୍ ଡାଉନଲୋଡ୍ କରିଦେବ। ଟେଲିଗ୍ରାମରେ ଯେଉଁମାନେ ଜଣା ହେଇନାହାନ୍ତି ସେମାନେ ଟେଲିଗ୍ରାମ ଯାଇକି ଜଏନ୍ ହୋଇଯିବ। ତାହେଲେ ଏଥି ସହିତ କ୍ଲାସ୍ ଟିକେ ଏଣ୍ଡ କରୁଛି, ପୁଣି ଦେଖ ନେକ୍ସଟ କ୍ଲାସ୍ରେ, ଧନ୍ୟବାଦ।